ଆଜ୍ଞା ମୋ ଧନ ନାମ ଯଜ୍ଞ କଲାବେଳେ ବିଶ୍ୱାସ ଅଛି ବୋଲିକି ଦୁନିଆ ରହିଛି। ମାଉସୀରୁ ଆମେ ପବନକୁ ଦେଖୁଛୁ ଆମେ ପବନକୁ ଦେଖି ପାରୁନାହୁଁ କିନ୍ତୁ ଅନୁଭବ କରୁଛୁ ପବନଟା ରହୁଛି ପବନକୁ ଆମେ ଗ୍ରାସ କରୁଛୁ ପବନ ନେଇକି ଆମର ଜୀବନ ରହୁଛି। ଅନୁଭବକୁ ସତ୍ୟ କହି ଅନୁଭବକୁ ସତ୍ୟ କହି ଦୁନିଆରେ ଭଗବାନ ବୋଲିକି ଅଛି ବୋଲିକି ଆମେ ସମସ୍ତେ ବିଶ୍ୱାସ କରୁ। କାହିଁକି ମୋ ଧନ ଏଇ ସଂସାରଟା ହେଉଛି ବିଚିତ୍ରମୟ ସଂସାର। ଆଜ୍ଞା ପକ୍ଷୀଟିଏ